ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं तत्जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमः वन्दे परमानन्दमाधवम्। भागवत महापुराण षोडश अध्याय। ब्रह्मा उवाच एमन्ते मुनिंक वचन शुणि सन्तोष भगवान। मुनिंक मुख चाहि भणि मञ्जुकमल शुभवाणी। भगवान उवाच जय विजय बेनिभ्राते मो द्वारे थान्ति अविरते। मो पारिषद बेनि जने द्वारे खटन्ति मो भुवने। कदर्थ करी जेबे मते कोप बसाई तुम्भ चिते। जे ब्रह्मदण्ड ए पाइले अन्यथा कहे काहा बोले। असाधु कार्य जे करन्ति से अपराधे दण्ड पान्ति। मुहि सम्मत कली चिते देव हरण अनुमते। जेणु ब्राह्मण इष्ट मोर तेणु सुदया तुम्भे कर। तुम्भे प्रसन्न हुओ चिते एहांक दोष क्षम मते। अजस संसारे प्रकाशे व्याधि जेसने रूप नाशे। जाहार गुण जस सार जेन्हे निर्मल सुधाधार। श्रवण पुटे संतोष मोर नाही तरे सर्वजन सेवई ब्रह्मनाथ खे जेबे फके भाव भुजयता प्रत्येखे। ब्राह्मण पादरे जगळे तुम्हर सरजन मेळे। तुम्भे माया विभूति करी अत्यंत पूजई सर्वे धरि माझे। बहि पादर पाळे धरे ब्राह्मण तेजर प्रचंड। जेउ ब्राह्मण सेवा काले पवित्रे हेमपयरे। सद्य जार केवल हरे सकल प्राणी निस्तारे। विप्र से पाद कमला नीरते प्रेमे न छाड़े कदाचिते। जार कटा लेश पाई ब्रह्मादि देव तपधाई। मते ब्राह्मणे वेद मार्गे जगे पूजन्ति हविर्भागे। दधि ओदन घृत कृते मधु संयुक्त वेद ब्राह्मण देहे द्रोह चिन्ति ए भव सिधु न तरन्ति। विप्र भक्ति तेजि नित्य भ्रमन्ति घोर माया पथे। स्वभाव कर्म दूर करी विकर्म मत अनुसरी। पाषण्डवाद अनुक्षणे करन्ति विद्या गर्वपणे। नुहन्ति मोहर विश्वास एणु संसारे होति नाश। ब्राह्मण क्रोध कले चिते जे शांत करे जोथ चिते। कटु भाषण ब्राह्मणर शुणि संतोष जेउ नर। पुत्रर प्राय करे स्नेह ताबेसी भूत मोर देह। विप्र भक्ति रे मो संतोष मुहि निश्चय तार बस। से बेगे भव नदी तरे ए भावे मते बस करे। तुम्भर भावे जेउ भावी से तरन्ति भव नदी। तुम्भर मत जे आचरी माया समूह परिहरी। ब्रह्म निर्वाणे पसे जाई उदय अस्त तार नाही। एमंत कही भगवान मोहिले सनकादि मन। तुम्भर ब्रह्म शाप फले तृतीय जन्म रवि तले। दुष्ट आचार कर्म करी धर्म अधर्म न विचारी। एबे तुम्भर संतोषे पुणी मिलिबे मोर पासे।
ମୁଁ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ। କରିବି ତାହାଙ୍କୁ ନିସ୍ତାର କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମା ଉବାଚ ଏମନ୍ତ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ରବରେ ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି ବୋଲନ୍ତି ଶିରେ କର ଦେଇ। ଋଷିଗଣ ଉବାଚ ଭୋ ଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି। ବ୍ରାହ୍ମଣ୍ୟ ଦେବ ତୋ ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର। ଧର୍ମ ତ ଶରୀରୁ ପ୍ରକାଶେ ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ ଧର୍ମ ସଞ୍ଚୟେ ଜାତି ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜାଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ କେ ଅବା ଜାଣିବ କିଞ୍ଚିତ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ବ୍ରାହ୍ମଣ ଭାବ ଚିତେ ବହି କହନ୍ତି ବିପ୍ର କୁହ ନାଇ। ଭଗବାନ ଉବାଚ ଜୟ ବିଜୟ ବେନି ଭାଇ ତୁମ୍ଭର ଚିତେ କ୍ରୋଧ ଦେଇ। ଅସୁର ଯୋନି ଏ ପାଇବେ ଦୁଷ୍କୃତ କର୍ମ ଆଚରିବେ। ପୁଣି ଆସିବେ ମୋର ପୁରେ ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠ ପୁରେ ବାସ ଯେବେ ତୁମ୍ଭର ମନ ତୋଷ। ବ୍ରହ୍ମା ଉବାଚ ଏ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ଲୋଚନେ। ବିଷ୍ଣୁର ମୁଖ ଦେଖି ତୋଷେ ବେଗେ ମିଳିଲେ କୃଷ୍ଣ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନ ଯହି ନଥାନ୍ତି ଦୁଷ୍ଟ ଜନ। ବିଷ୍ଣୁଙ୍କୁ କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେ ସେ ନମିଲେ ଆନନ୍ଦ ନିଜ ସ୍ଥାନ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୂଳେ। ତୁମ୍ଭ କୁଶଳ ମୁଁ କରିବି ତୃତୀୟ ଜନ୍ମ ଉଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ ମୁଁ ସମର୍ଥ ଅଟଇ। ହେଲେ ହେ ସମତ ମୋହର ଭୟ ନ କର ବେନିବର। ଏକଥା କମଳା ସମୀପେ କହି ମୁଁ ଅଛି ପୂର୍ବକଳ୍ପେ। ମୋର ଏକାନ୍ତେ ଲକ୍ଷ୍ମୀ ଜାନ୍ତେ ଯେବେ ନିରୋଧ କଲ ପଥେ। ବ୍ରହ୍ମ ହେଳନ ଯେ କରନ୍ତି ମୋ ହୃଦେ ଶଲ୍ୟ ସମର୍ପନ୍ତି। ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ଭୁବନେ ରହିବ ମୋ ଯଶ ଶୁଣନ୍ତେ ପାପ ଜୀବନାଶ। ମୋ କଥା ଭୁବନ ପାବନି ଏ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ। ବ୍ରହ୍ମା ଉବାଚ ଏମନ୍ତେ ଦ୍ୱାରପାଳେ କହି ନିଜ ଭୁବନେ ଭାବଗ୍ରାହୀ। ବସିଲେ କମଳାର ମେଳେ ଆବୃତ ବିମାନ ସଂକୁଳେ। ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ। ତକ୍ଷଣେ ଅଧର ଶୁଖିଲା ଆତ୍ମାରୁ ବିଷ୍ଣୁ ତେଜ ଗଲା। ଦୁସ୍ତର ବ୍ରହ୍ମ ସାପୁ କରି ବେଗେ ହୋଇଲେ ହତ ଶିରି। ତକ୍ଷଣେ ହତ ଗର୍ବ ହୋଇ ଅଧବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ ତାହା ସର୍ବଦ ଶୂନ୍ୟ ପଥେ। ସେ ବେନି ବୀର ଏକ ଭାବେ ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୈଜ୍ୟ ଆଶ୍ରୟ କରି ଏଣୁ ଭୁବନ ଲୋକେ ଡରି।
ସେବେନି ଅସୁରଙ୍କ ତେଜ ତୁମ୍ଭଙ୍କୁ କରିଛି ନିସ୍ତେଜ। ସେବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ। ଏଥକୁ ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର। ସେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳେ ତା ଚରଣେ ଆଶ୍ରୟ କରୁ ଭୃତ୍ୟପଣେ। ଏ ଘୋର ଭୟ ହି ଆମ୍ଭର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦିମୂଳ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ତୃତୀୟ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟ।